ବନ୍ଧୁଗଣ, ଆପଣମାନେ ଜ୍ଞାନତନ୍ତ୍ରର ଏହି ଭିଡ଼ିଓରୁ ଅନେକ ସାମାଜିକ କଥା ଶିକ୍ଷା କରିବା ସଙ୍ଗେ ସଙ୍ଗେ ଏଥିରୁ ଆନନ୍ଦ ମଧ୍ୟ ଉପଲବ୍ଧ କରିପାରିବେ। ଏଣୁ ଏହାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ସବୁ ବୁଝିପାରିବେ। ଆସନ୍ତୁ ଶୁଣିବା। ଗୋଟିଏ ନଦୀ କୂଳରେ ଗୋଟିଏ ଚମ୍ପା ଗଛଟିଏ ଥାଏ। ସେ ଗଛରେ ଯୋଡ଼ିଏ କାଉ ରହୁଥାନ୍ତି। ଦିନେ ବସାରେ ବସିଥିବା ସମୟରେ କାଉର ସ୍ତ୍ରୀ କାଉକୁ ପଚାରିଲା, ମୁଁ ଦେଖୁଛି ମଣିଷଗୁଡ଼ା ମଣିଷକୁ ଠକୁଛନ୍ତି। କାଉ କହିଲା, ସଚୋଟ ରହିଲେ ସିନା ତାର ଫଳ ପାଆନ୍ତେ। ସଚୋଟ ନ ରହିବା ହେତୁ ମଣିଷ ଆଜି ଭଗବାନଙ୍କ ଆଶୀର୍ବାଦରୁ ବଞ୍ଚିତ ହେଉଛି, ଏପରି ହଇରାଣ ହେଉଛି। କାଉର ସ୍ତ୍ରୀ ପଚାରିଲା, ସଚୋଟ ରହିଲେ କ'ଣ ହେବ? କାଉ କହିଲା, ଶୁଣ ତାହେଲେ। ଗୋଟିଏ ଗାଁରେ କପିଳ ନାମରେ ଜଣେ ଗରିବ କେଉଟଟିଏ ରହୁଥାଏ। ଗାଁ ପାଖରେ ଗୋଟିଏ ନଦୀଟିଏ ବହି ଯାଇଥାଏ। ସେ ସେ ନଦୀରୁ ପ୍ରତିଦିନ ଯାହା ମାଛ ଧରେ, ତାହାକୁ ପାଖ ବଜାରରେ ବିକ୍ରି କରି କିଛି ଟଙ୍କା ପାଏ। ସେଥିରେ ସେ ଚଳେ, ସେଥିରେ ସେ ତା'ର ପରିବାର ପ୍ରତିପୋଷଣ କରେ। ପରିବାର କହିଲେ ସେ ଓ ତା'ର ସ୍ତ୍ରୀ ଓ ଗୋଟିଏ ପୁଅ ଓ ଗୋଟିଏ ଝିଅ। ଦିନେ ସ୍ୱାମୀ ଓ ସ୍ତ୍ରୀ ବସିଥିବା ସମୟରେ ସ୍ତ୍ରୀ କେଉଟକୁ ପଚାରିଲା, ଏପରି କେତେଦିନ ଆମେ ନଦୀରୁ ମାଛ ଧରି ବିକି ଚଳିବା? ଏଥିରେ ଦିନେ ଦିନେ ଅଳ୍ପ ମାଛ ପଡ଼ୁଛି, ସେଥିରେ ଆମର ଗୁଜୁରାଣ ମେଣ୍ଟୁ ନାହିଁ। କେଉଟ କହିଲା, ଆମେ ଜାତିରେ କେଉଟ, ଆମର କାମ ମାଛ ଧରିବା। ଛୁଆ ଦିନରୁ ତ ମାଛ ଧରି ଆସୁଛି, ଆଉ କ'ଣ କରିବା? ସ୍ତ୍ରୀ କହିଲା, ଚାଲ ବଜାରକୁ ଯିବା, ସେଠାରେ ଗୋଟାଏ ଦୋକାନ କରିବା, ଭଲ ଟଙ୍କା ରୋଜଗାର ହେବ, ଭଲରେ ଚଳିବା। କେଉଟ କହିଲା, ତୁ ବଜାର ଲୋକଙ୍କୁ ଜାଣିନୁ, ସେମାନେ ବହୁତ ସ୍ୱାର୍ଥବାଦୀ। ଗାଁରେ ସ୍ନେହ ଓ ମମତା ବୋଲି କିଛି ଅଛି, ସେଠାରେ କିଛି ନାହିଁ। କେହି କାହାକୁ ଚିହ୍ନନ୍ତି ନାହିଁ। ମୁଁ ତୋ କଥାରେ ଏକମତ ନୁହେଁ। ଏହା ଶୁଣି କେଉଟର ସ୍ତ୍ରୀ ଟିକିଏ ମୁହଁ ଶୁଖେଇଲା, ମାତ୍ର କେଉଟ କିଛି ଶୁଣିଲା ନାହିଁ। କେଉଟ ଜାଣିଥିଲା ବଜାରର ଲୋକମାନେ ସ୍ୱାର୍ଥବାଦୀ। ତହିଁ ଆରଦିନ କପିଳ ନଦୀକୁ ଜାଲ ନେଇ ମାଛ ଧରିବାକୁ ଗଲା। ସେଦିନ କିନ୍ତୁ ବହୁତ ଥର ଜାଲ ପକାଇଲା, ହେଲେ ମାଛ ପଡ଼ିଲା ନାହିଁ। କପିଳ ଭାବିଲା, ଶେଷ ଥର ଜାଲ ପକାଇବି, ପଡ଼ିଲେ ପଡ଼ିବ, ନ ପଡ଼ିଲେ ଘରକୁ ଫେରିଯିବି। ଏହା ଭାବି ପ୍ରଭୁଙ୍କୁ ଚିନ୍ତା କରି ଜାଲ ପକାଇଲା। ଏଥର କିନ୍ତୁ ଗୋଟାଏ ବଡ଼ ମାଛ ତା ଜାଲରେ ପଡ଼ିଲା। କପିଳ ଏ ନଦୀରୁ ବହୁତ ମାଛ ଧରିଛି, ମାତ୍ର ଏମିତି ମାଛ ଦେଖିନାହିଁ। ଦେଖିବାକୁ ସୁନା ରଙ୍ଗର ହୋଇଥାଏ, 5-6 କିଲୋ ହେବ। ମାଛକୁ ନେଇ କପିଳ ଘରକୁ ଗଲା, ତା ସ୍ତ୍ରୀକୁ ଦେଖାଇଲା ଓ କହିଲା, ମୁଁ ଏହାକୁ ନେଇ ବଜାରରେ ବିକ୍ରି କରି ଆସେ। କପିଳର ସ୍ତ୍ରୀ ମନରେ କାହିଁକି କେଜାଣି ମାଛ ଉପରେ ସନ୍ଦେହ ହେଲା। ସେ କହିଲା, ନା, ଏ ମାଛକୁ ମୁଁ କାଟେ, ଦେଖିବା, ମୋତେ କ'ଣ ପାଇଁ ଅଡ଼ୁଆ ଲାଗୁଛି। ଏହା କହି କପିଳର ସ୍ତ୍ରୀ ସେ ମାଛକୁ କାଟିବାରୁ ତା ପେଟରେ ଗୋଟାଏ ମୁଦି ବାହାରିଲା। କପିଳର ସ୍ତ୍ରୀ କହିଲା, ଦେଖିଲ, ମୁଁ କହୁଛି ପରା, ଏଟା ସାଧାରଣ ମାଛ ନୁହେଁ। ତୁମେ ଏ ମୁଦିକୁ ନେଇ ରଜାଙ୍କ ପାଖକୁ ଯାଅ। ମୋତେ କ'ଣ ପାଇଁ ସନ୍ଦେହ ହେଉଛି, ଏ ମୁଦିଟି ରାଜାଙ୍କର। ମୁଁ ଝିଅ ଥିଲାବେଳେ ଶୁଣିଥିଲି, ରାଜାଙ୍କର ଗୋଟାଏ ମୁଦି ନଦୀରେ ହଜିଥିଲା। ସେତେବେଳେ ସେ ସବୁ କେଉଟମାନଙ୍କୁ ଡାକି କହିଥିଲେ, ଯିଏ ମୁଦି ପାଇବ ସିଏ ମୁଦିକୁ ଆଣି ମୋତେ ମୋ ପାଖରେ ଦେଲେ ମୁଁ ତାକୁ 100 ସ୍ୱର୍ଣ୍ଣ ମୁଦ୍ରା ଦେବି। ତୁମେ ନେଇ ରଜାଙ୍କ ପାଖକୁ ଯାଅ। ସେତେବେଳକୁ ସନ୍ଧ୍ୟା ହୋଇଯାଇଥାଏ। କପିଳ କହିଲା, ରାତି ପାହୁ, କାଲି ରଜାଙ୍କ ପାଖକୁ ଯିବି। ତହିଁ ଆରଦିନ କପିଳ ସେ ମୁଦିକୁ ନେଇ ରଜାଙ୍କ ପାଖକୁ ଗଲା। ରାଜାଙ୍କୁ ସେ ମୁଦିକୁ ନେଇ ଦେଲା। ରାଜା ସେ ମୁଦିକୁ ଦେଖି ବହୁତ ଖୁସି ହେଲେ। ସେ କେଉଟ ଲୋଭ ନ କରି ମୁଦିକୁ ରାଜାଙ୍କ ପାଖକୁ ଆଣିଥିବାରୁ ରାଜା କପିଳକୁ ତାଙ୍କ ରାଜବାଟୀରେ ଗୋଟିଏ ଚାକିରି ଦେଲେ। କପିଳ ସେହିଦିନଠାରୁ ରାଜବାଟୀରେ ଚାକିରି କଲା, ଆଉ ମାଛ ଧରିବାକୁ ଗଲା ନାହିଁ, ସୁଖରେ ରହିଲା। ବନ୍ଧୁଗଣ, କପିଳର ସଚୋଟପଣିଆ ପାଇଁ ଆଜି ଭଗବାନ ତାକୁ ଚାକିରିଟିଏ ଦେଲେ, ସେ ସୁଖରେ ରହିଲା। ଏଣୁ ଆମେ ସମସ୍ତେ ଏହି ବିଷୟରୁ ଶିଖିଲୁ, ଆମେ ସମସ୍ତେ ଯଦି କେହି କାହାକୁ ନ ଠକିବା, ତେବେ ଆମେ ସମସ୍ତେ ସମାଜରେ ବହୁତ ଭଲରେ ଚଳିପାରିବା, ଆମେ ସମସ୍ତେ ଭଲରେ ରହିପାରିବା। ଅତ୍ୟଧିକ ଲୋଭର ବଶବର୍ତ୍ତୀ ହୋଇ ଆମେ ପରସ୍ପରକୁ ଠକୁଛୁ। ଏକାଥରେ 56 ପୁରୁଷ ପାଇଁ ଧନ ସଞ୍ଚୟ କରିବା ବୋଲି ଭାବୁଛୁ। ଏଠି ମନେ ରଖନ୍ତୁ, ପୁଅ ଯଦି ଯୋଗ୍ୟ ଧନ କାହିଁ ପାଇଁ ସଞ୍ଚୁ, ପୁଅ ଯଦି ଅଯୋଗ୍ୟ ଧନ କାହିଁ ପାଇଁ ସଞ୍ଚୁ। ମନେ ରଖନ୍ତୁ, ଜୀବନରେ କୌଣସି ସମୟରେ ଆପଣମାନଙ୍କର କାମରେ ଆସିବ। ରହୁଛି, ଧନ୍ୟବାଦ। ଏହିପରି ବିଷୟ ଜାଣିବାକୁ ଆପଣ ମୋର ଏହି ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି। ଓମ୍ ନମଃ ଶିବାୟ।